ସମସ୍ତେ ଘୋଷଣା ହେଲେ ସମସ୍ତେ ଗଲେ ଆମେ କେହି ଶାନ୍ତିରେ ନାହୁଁ ସୁଖରେ ବି ନାହୁଁ। ଅବଧୂତ ଗୋସ୍ୱାମୀ ଗୋଟେ ଘର ଛୁମୁଳେ ପୁଲଗ୍ନ ହେଇକିରି ଗୋଟେ ହୁଙ୍କା ଉପରେ ମୁଣ୍ଡ ଦେଇକି ଶୟନ କରିଛି। ରାଜକର୍ମଚାରୀ ଫେରିକି ଗଲାବେଳେ ଡାକିଲେ କହିଲେ ହଉ କର୍ମଚାରୀ ଆସ ମୋ ଟିକେ ଆସ ଫେଣ କୃଷ୍ଣ ମୋ ପାଖରେ ଆସିଲେ ବସ। କ'ଣ ବୁଝିଲେ? ଆମ ଗାଁରେ କେତେ ଭାଗ୍ୟ ଜାଣିଛନ୍ତି? ଗାଁକୁ ସନ୍ଥମାନେ ଆସିବା କେଡ଼େ ଭାଗ୍ୟର କଥା। ଯାହା ଦୁଇମୂର୍ତ୍ତି ସନ୍ଥକୁ ଦେଖିଲି ଦର୍ଶନ କଲି ଆଉ ଆଶ୍ଚର୍ଯ୍ୟ ମୁଁ କହିପାରିବିନି। ଗାଁର ଭାଗ୍ୟ ସେଇମାନେ ବଦଳେଇ ଦିଅନ୍ତି। ଗାଁକୁ ସନ୍ଥ ଆସିବା ଭାଗ୍ୟର କଥା। ତାଙ୍କ ପାଖରେ ବସିବା ବହୁ ଭାଗ୍ୟର କଥା। ତାଙ୍କ କଥା ଶ୍ରବଣ କରିବା ପରମ ସୌଭାଗ୍ୟର କଥା ଏବଂ ସେ କଥାକୁ କାର୍ଯ୍ୟରେ ଲଗେଇବା ଆମର ସୌଭାଗ୍ୟର କଥା। ଚାରିଟା ଭାଗ୍ୟ ଉଦୟ ହେଲା ବେଳେ ଏଠି ବସିବାନି, ତାଙ୍କ କଥା ଶୁଣିବାନି, କାର୍ଯ୍ୟରେ ଲଗେଇବାନି, ତାହେଲେ ସେଟା କ'ଣ? ଦୁର୍ଭାଗ୍ୟର କଥା। ବୁଝାଉଛି ତ? ଦୁର୍ଭାଗ୍ୟର କଥା। ହଁ ଏଠିକି କିଏ ଯାଉଛି ଆସିବିନି କାହିଁ ଜାଣିଛ? ସାପୁଆ କାଳ ସାପ ଧରିବାକୁ ଜଙ୍ଗଲ ଆଡ଼େ ଯାଏ। କ'ଣ କିଶୋର ଅଛି କି ନା ସାଙ୍ଗରେ କ'ଣଟେ ନିଏ? ନାଗେଶ୍ୱର ବସି ନବ। କ'ଣ ବୁଝାଉଛି ତ? ତମ ଗାଁରେ କଥାଟା କହିନି, ମୁଁ ଯୁଗଳକୁ ଶୁଣଉଛି। ନାଗେଶ୍ୱର ବଂଶୀ ବଜେଇବ। ନାଗେଶ୍ୱର ବଂଶୀ ବଜେଇଲେ ସାପ ବାହାରିବେ ନା? କୋଉ ସାପ ବାହାରିବେ? ନାଗ, ଯାହାର ମୁହଁ ଅଛି, ଫଣ ଅଛି, କୁକର, ଯେ ମାନିବ ସେ ବାହାରିବ। ଧଣ୍ଡିଆ ଢାମଣା ବାହାରିବେ କି? ବାହାରିବେ? ମୋତେ କାହିଁ ସେଇଠି ଲାଗୁଛି ଏ କୋରଗା ଗାଁରେ ଯେଉଁମାନଙ୍କର ମୁହଁ ଅଛି, ନାଗ ବସି ଯାଇଛନ୍ତି। ଧଣ୍ଡିଆ ଢାମଣା ଆଜି ଆସିନାହାନ୍ତି, କେବେ ମଧ୍ୟ ଆସିବେ ନାହିଁ। କେବେ ଆସିବେ? ଏବେ ଯଦି ଭଗବାନଙ୍କର କୃପା ହୁଏ କେଜାଣି ସେଇଦିନ ଆସିଲେ ଆସିବେ, ନହେଲେ ବୋଧେ ଆସିପାରିବେ ନାହିଁ। ଏଇଟା ହେଉଛି ଦୁର୍ଭାଗ୍ୟ। କହିଲେ ହୋ ରାଜ କର୍ମଚାରୀ କ୍ଷଣ କୃଷ୍ଣ ଘରକୁ ଆସ। କହିଲେ ମହାରାଜ କ'ଣ ହେଲା? ନା କୁଆଡ଼େ ଫେରିକି ଯାଉଛ? ନା ବାବାଜୀ ଆମ ଗାଁରେ କେହି ହେଲେ ଶାନ୍ତିରେ ନାହାନ୍ତି। ଏଇ ଯୋଉ ଧୂଳିରେ ଗଡ଼ୁଥିଲେ ଅବଧୂତ ଉଠିକି ବସିଲେ, ହୁଙ୍କା ଭଳିଆ ବସିଲେ। କ'ଣ କହିଲା? ଆଉଥରେ କହିଲା ନା ଆମ ଗାଁରେ କେହି ଭଲ ନାଁରେ ମୁଁ ଅଛି। କେହି ଭଲ ନାହାନ୍ତି କ'ଣ? କର୍ମଚାରୀ ମାନେ ଖୁସି ହେଇଗଲେ। କାହିଁ ଖୁସି ହେଲେ କହିଲ? ଯାହା ଆମ ରାଜାଙ୍କର ଏଥର ରୋଗଟା ଭଲ ନା ନା ଖୁସି ହେଇଗଲେ। କହିଲେ ଆପଣ ଭଲରେ ଅଛନ୍ତି? ନା ହଁ ବହୁତ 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 ଭଲରେ ଅଛି। ନା ରାଜାଙ୍କ ନିର୍ଦ୍ଦେଶ ତମର ଛିଡ଼ା ଛିଡ଼ି ଚପଲ କୋଉଠି ଅଛି କି? ଖଡ଼େକୁ ପଠେଇଥିଲେ ଦେଲ, ପାଦଟାକୁ ଉଠେଇ ଦେଖେଇଲେ। କହିଲେ ପୁଅ ଯଦି ମୋର ଚପଲ ଥାନ୍ତା ମୋ ଗୋଡ଼ରେ କଣ୍ଟା କାହିଁ ପଡ଼ିଥାନ୍ତା କି? ଚପଲ ମୋର ନାହିଁ। କ'ଣ ତୁମର ଚପଲ ନାହିଁ? ନା ନାହିଁ। ନା ଖଣ୍ଡେ ବସ୍ତ୍ର ଗାମୁଛା ଖଣ୍ଡେ ଦେଉନ। ନା ଦେଖୁନ ଲଙ୍ଗଳା ହେଇ ବସିଛି, ମୁଁ ଗାମୁଛା ଖଣ୍ଡେ ଆଣିକି ଦେବି। ନା ଛତା ନାଇଁ, ଆକାଶର ପତ୍ର, ଗଛର ପତ୍ର ମୋ ପାଇଁ ଛତା। କ'ଣ ଗୋଟେ ଦିଅ, ମୋର ତ କିଛି ନାହିଁ, ଦେବି କ'ଣ? ରାଜକର୍ମଚାରୀ ନା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ବାବାଜୀ ଆମେ କିଛି ନାହିଁ, ଭଲରେ ଅଛି। ରାଜାଙ୍କ କଥା ଶୁଣେଇଦେବା। କହିଲେ ମହାରାଜ ଆମ ରାଜ୍ୟରେ ଜଣେ ଶାନ୍ତିରେ ଅଛି, ତାଙ୍କଠାରୁ କ'ଣ ଆଣିଲ? ନା ତାର କିଛି ହେଲେ ନାହିଁ ବୋଲି ଜଗନ୍ନାଥ ଭଗବାନ କି ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ହରି ଗୋବିନ୍ଦ ଜୟ भगवान की ईश्वर मंगल हो। बोल आनंदे कुमार। राजा भी हतवाक कही रही। कहले हो कर्मचारी माने किछि मिलला तो किछि नाही दब कोन? ना तार घर अछि, ना जमीबाड़ी अछि, ना छता अछि, ना जूता, तो किछि नाही दब कोन? राजा हो आश्चर्य ହେଇଗଲେ। अरे बाबाजी किछि नाही, शांति अछि ना? हाँ केमिति शांति अच्छी?
ତାଙ୍କୁ ଟିକେ ଡାକିକିରି ମୋ ପାଖକୁ ନେଇ ପଳେଇ ଆସ ବୋଲି ଜଗନ୍ନାଥ ଭଗବାନ ଅବଧୂତ ଆସି ପହଞ୍ଚିଗଲେ। ଯଦୁରାଜ ପଚାରିଲେ ମଣିମା ଏ ସନ୍ତ ମହାରାଜ ଆପଣଙ୍କର କିଛି ନାହିଁ ନା ମୋର କିଛି ନାହିଁ ଏ ଶରୀର ଛଡ଼ା ମୋର କିଛି ନାହିଁ କେବଳ ରାଜ ଶରୀର ଆପଣ ଏଇଟା ମୋର ନୁହଁ କିଏ ଜଣେ ଦଣ୍ଡ କରିକି ଦେଇଛି ଏ ଶରୀର ମଧ୍ୟ ମୋର ନୁହଁ ମୋ କଣ ଅଛି ମୁଁ କଣ ବୋଲି କହିବି ନା କିଛି ନାହିଁ ନା ନାହିଁ କିଛି ତ ନାହିଁ ଆପଣ ଯେ ଶାନ୍ତିରେ କେମିତି ଅଛନ୍ତି ଭୋଜଦଣ୍ଡ ଏତେ ସୁନ୍ଦର ପ୍ରଣବ ଭୋଜଦଣ୍ଡର ମୁଖଦର ଚନ୍ଦ୍ର ଭଳିଆ ଉଜ୍ଜଳ ଆଭା ପ୍ରକାଶିତ ହେଉଛି ନିଲୋକ ଶରୀର ଏତେ ସୁନ୍ଦର ଶାସ୍ତ୍ରରେ ଆପଣ ଅଛନ୍ତି କେମିତି ନା ମୁଁ କେମିତି ଶାନ୍ତିରେ ଅଛି ଶୁଣିବୁ ନା ହଁ ଜୀବନ ଶାନ୍ତିଟାକୁ ଶୁଣିବ ତେବେ ରାଜା ଟିକେ ମନ ଦେଇକିରି ଶୁଣୁ ଏ ଦେଶ ସାଧୁସନ୍ଥଙ୍କର ଦେଶ ସାଧୁସନ୍ଥ ଅନେକ ମଣିଷ ତିଆରି କରିବେ କିନ୍ତୁ ସାଧୁସନ୍ଥଙ୍କର ବାଣୀକି ଆମେ ଗ୍ରହଣ ନ କରିବାରୁ ପଶୁ ଅପଶୁ କିଏ କହିବ ମାଛ ଅମାଛ କିଏ କହିବ ଗଛ ଅଗଛ କିଏ କହିବ କିନ୍ତୁ ମଣିଷକୁ ଅମଣିଷ ବୋଲି କୁହାଯାଏ ପ୍ରତ୍ୟେକ ଶବ୍ଦର ଗୋଟେ ଓଲଟା ଶବ୍ଦ ଅଛି କିନ୍ତୁ ମଣିଷର କେବଳ ମଣିଷର ମଣିଷ ଅମଣିଷ ପଶୁକୁ ଅପଶୁ ବୋଲି କେউ କହିବେନି ପଶୁ ତ ପଶୁ କିନ୍ତୁ ମଣିଷ ଚେତନାରୁ ହଜିଗଲେ ସେ ଅମଣିଷ ହେଇଯାଏ ବୋଲେ ଜଗନ୍ନାଥ ଭଗବାନ କି କହିଲେ କହନ୍ତୁ ମହାରାଜ କଣ କହିଲେ ମହାରାଜ ଏ ରାଜା ରାଜମକୁଟ ଅଛି ବାଜୁବନ୍ଧ ଅଛି ସୁବର୍ଣ୍ଣର ତାର ଅଛି ଜୋତା ମୋଜା ପିନ୍ଧିଛନ୍ତି ଅତି ସୁନ୍ଦର ବେଶଭୂଷା ହେଇଛନ୍ତି ଜଗତରେ ତାଙ୍କୁ ରାଜା ବୋଲି କୁହାଯାଉଛି ଅବଧୂ ତମର କିଛି ଅଛି ନଙ୍ଗଳା ଲୋକଟିଏ ରାଜା କଣ କହିଲେ କହିଲେ ମହାରାଜ କଣ ବୁଝିଲେ ତ୍ୟାଗରେ ହିଁ ଆନନ୍ଦ ରାଜା ଡ୍ରେସ ପିନ୍ଧିଲା ଆପଣ ରାଜା ହେବେ ସନ୍ନ୍ୟାସୀ ଡ୍ରେସକୁ ଯଦି ଗ୍ରହଣ କରିଦେବେ ନା ଜଗତ ଆପଣଙ୍କୁ ମହାରାଜ ବୋଲି ସମ୍ମାନ ଦେବେ ତେଣୁ ମହାରାଜ ଆପଣ କହନ୍ତୁ ଆପଣ କେମିତି ଶାନ୍ତିରେ ଅଛନ୍ତି ମୁଁ ଆପଣଙ୍କର ଶ୍ରବଣ କରିବାକୁ ଇଚ୍ଛା କରୁଛି ବୋଲି ନାଥ ଭଗବାନ ଯେ ଜୟଗାନ କରୁନ ହଁ କହିଲେ ଶୁଣିବୁ ନା ହଁ କହିଲେ ଶୁଣ ହୋ ଯଦୁ ନୂର୍ଭବର ଶୁଣ ହୋ ଯଦୁ ନୂର୍ଭବର ଅନେକ ଗୁରୁ ଛନ୍ତ୍ରୀ ମୋର ହରିବୋଲ ଅନେକ ଯାଠାରୁ ଯେଉଁ ଶିକ୍ଷା ପାଇ ଜଗତେ ଏକା ଦେବମୟୀ ଗୋବିନ୍ଦ ହେ ରାଜା ଯଦୁ ଶୁଣ କଣ କହୁଛି ନା କଣ ନା ସଂସାରରେ ମୋର ଅନେକ ଗୁରୁ ଅଛନ୍ତି ନା ଠିକ ଚାଲିଛି କିଛି ଅସୁବିଧା ହଉ ହଉ ଜଣେ କିଏ ରହିଲେ ଟିକେ ଆସୁନ ଆଉ ଗୋଟେ ଫୋନ କରୁଛି କିଶୋର ଆସ ବାଳିକା ଧରି ବୋଲେ ଜଗନ୍ନାଥ ଭଗବାନ କି ହରି ବୋଲ ହୁଳହୁଳି କି କଲ୍ୟାଣ ହଉ ହରିବୋଲ ହୁଳହୁଳି କର ଚାଲିଛି ଗାଁରେ ଆଜିର ମଣିଷ ଗୋଟିଏ କଥା ବୁଝୁ ଭଲ ବୁଝି ନାରଦ ଭଗବାନ ହଉଛନ୍ତି ଚାରି ଯୁଗର ସାମ୍ବାଦିକ ଯକ୍ଷ ରକ୍ଷ ପିଶାଚ ଗନ୍ଧର୍ବ କିନ୍ନର ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି କାହିଁକି ସମ୍ମାନ ଦିଅନ୍ତି ଧର୍ମ କଥା ସତ୍ୟ ପରମ ଧୀମହି ଯାହା ଧର୍ମ ଜଗତର ମଙ୍ଗଳ ତାକୁ କେବଳ ପ୍ରଚାର କରୁଥିଲେ ତାଙ୍କ ପେପରରେ ବାହାର କରୁଥିଲେ କଳିଯୁଗର ସାମ୍ବାଦିକ ଜାଣିଛନ୍ତି ନାରଦ ଏ ସାମ୍ବାଦିକ ଗୁଡାକ ସଂସାରରେ ଯେତେ ଅଳିଅ ସବୁ ଯାକ ଗୋଟିଏ ଗୋଟିଏ ପେପରରେ ବାହାର ଶତରଞ୍ଜ କିଏ କାହାକୁ ନେଇଗଲା କିଏ କାହାକୁ ହାଣିଦେଲା ଗୋଟେ ମର୍ଡର କରିଦେଲା ଗୋଟେ ବିଲେଇ ମରି ପଡିଛି ଗୋଟେ କୁକୁର ମରି ପଡିଛି ଗୋଟେ ଗନ୍ଧ ହଉଛି ଏଗୁଡାକ ଏଇ କଳିଯୁଗର ସାମ୍ବାଦିକ ମାନେ ସଂଗ୍ରହ କରିବେ ହଁ କି ନାହିଁ ଗୋଟେ ପେପରରେ ଆଜି ଏଇଟା ଗୋଟେ କାମ ହଉଛି ଆମ କରେଣ୍ଟ ମାନେ ସନ୍ଥ ମାନେ ଆସିଛନ୍ତି ପେପରରେ ବାହାରିବ କେବେ ବାହାରିବ ନାହିଁ ଆଉ ସଂସାରରେ ଯେ କଦର୍ଯ୍ୟ
ସବୁ ଯାକ ପେପରରେ ବାହାରେ। ଆଉ ଆଜିକାଲି ଲୋକମାନେ କ'ଣ କରି ଜାଣିଛନ୍ତି ତ ସକାଳ ପୌଷର ଗାଡ଼ି ଆଣି ଚାହା ଟିକେ ପିଉଥିବେ ତା ଭିତରେ ଯୋଉ ବାସ୍ନା ରହିବାର ଲେଖା ଦେଇଥିବ ଏ କୁକୁର ବାଡ଼ି ସଡ଼ି ଯାଇଛି ଏ ବାଟେ ସେ ଝାଡ଼ା ପଡ଼ିଛି ଇଏ ରେଖ ଟିକେ ଟିକେ ବୁଝିପାରୁଛ। ଆପଣ ସୁନ୍ଦର ସିନ୍ଧର ସାବୁନ ଲଗେଇ ଦେହରେ ସ୍ପର୍ଶେଇଥିବେ ସେଟ୍ ବି ପକେଇଥିବେ ଚନ୍ଦନ ସେଟ୍ ଯଦି ଗୋଟେ ଘିମିରି ପାଚିକିରି ପୂଜ ଥିବ ମାଛିରା ତମ ଦେହଟାକ ବୁଲି ବୁଲି ସେ ପୂଜ ବସିକି ଖାଇବେ। କ'ଣ ମହାରାଜ ଠିକ କହିଲି? ବାସନାକୁ ଗ୍ରହଣ କରିପାରିବନି ସେ ପୂଜ ହିଁ ତା ପାଇଁ ଏକମାତ୍ର ଖାଦ୍ୟ। ଏ କଳିଯୁଗର ଲୋକ ଗୁଡା ସବୁ ସେଇଭଳିଆ ଯଥା ଗାଈ ପହ୍ନାରେ କ୍ଷୀର ଅଛି ଆଉ ପହ୍ନାରେ ବି କିଏ ଲାଗିଛି ଟିଙ୍କ କିନ୍ତୁ ମୂର୍ଖଟା କ୍ଷୀର ଭଣ୍ଡାରେ ମୁହଁଟା ସିନା ଲଗେଇଛି ରକ୍ତ ପିଇବା ଛଡା କ୍ଷୀର ପିଇବା ସିଏ ଜାଣି ଆମେ ଆଉ କଣ ଆମେ ସେଇଭଳିଆ ଗୋଟେ ଗୋଟେ ଟିଙ୍କ ରକ୍ତ ପିଇବା ଶିଖିଛୁ। ଅମୃତପାନ କେମିତି କରାଯାଏ ସେଇ କଥା ଆଜି ମଧ୍ୟ ଶିଖି ପାରିଲୁ ନାହିଁ ସଜ୍ଜନ। ଭାରତ ବର୍ଷରେ ଓଡ଼ିଶାରେ ଯଦି ଗାଁ ନଥିଲା ଯୋଉ ଗାଁରେ ଭାଗବତ ପଢା ହଉନଥିଲା ଏମିତି ଘର ନଥିଲା ଯୋଉ ଘରେ ଭାଗବତ ପଢା ହଉନଥିଲା କାହା ଘରେ ଭାଗବତ ପଢା ହଉଛି କହିଲେ ଆମେ କେମିତି ଭଲ ମଣିଷ ହବା? এইଥିପାଇଁ ତ ନିଜେ ଜଗନ୍ନାଥ ଆଜି ଗୁରୁ ରୂପରେ ଏଠି ପୂଜା ପାଉଛନ୍ତି। ଏଠି କିଏ ବସି ଜାଣିଛ ନା ତାଙ୍କେ କହିବ ଅଭିରାମ ମୁଁ କହିପାରିବିନି ଅଭିରାମ ବୋଲି ସେ ମୋ ପ୍ରଭୁ ଜଗନ୍ନାଥ ଏଠି ବସିଛନ୍ତି କାରଣ ତାଙ୍କର ଲେଖନି ମୋ ପ୍ରଭୁ ଜଗନ୍ନାଥ